ମୁମ୍ବାଇ ୱାଙ୍ଖେଡେ ଷ୍ଟାଡିୟମରେ ହୋଇଛି ଭାରତ ନ୍ୟୁଜିଲାଣ୍ଡ ମୁହାଁମୁହିଁ। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଛି ରୋହିତ ବାହିନୀ। ବୋଲିଂ କରିବ ନ୍ୟୁଜିଲାଣ୍ଡ। ଭାରତକୁ ହରାଇ ହ୍ୟାଟ୍ରିକ୍ ଫାଇନାଲ ଲକ୍ଷ୍ୟ ରହିଛି କିୱି ଟିମ୍। ଦିନିକିଆ ବିଶ୍ୱକପ୍ ସେମିଫାଇନାଲରେ ପ୍ରଥମେ ବ୍ୟାଟିଂ କରି ବିଶାଳ ସ୍କୋର ଛିଡ଼ା କରିଛି ଟିମ୍ ଇଣ୍ଡିଆ। ଜଣେ ପରେ ଜଣେ ଆଉ ଓପନିଂରୁ ମିଡିଲ ଅର୍ଡର ଭାରତର ତାରକା ବ୍ୟାଟରମାନେ ରନ୍ ବର୍ଷା କରିଛନ୍ତି। କେବଳ ରନ୍ ନୁହେଁ, ରେକର୍ଡ ଝଡ଼ ବି ଦେଖିବାକୁ ମିଳିଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଟିମ୍ ଇଣ୍ଡିଆ। ତିନି ୱିକେଟ୍ ହରାଇ ବିଶାଳ 397 ରନ୍ କରିଛି। ନ୍ୟୁଜିଲାଣ୍ଡକୁ ଜିତିବାକୁ ହେଲେ 397 ରନ୍ କରିବାକୁ ହେବ। ଟିମ୍ ଇଣ୍ଡିଆର ଦୁଇ ଓପନର ଶୁଭମ ଗିଲ୍ ଏବଂ ଅଧିନାୟକ ରୋହିତ ଶର୍ମା ଚିତ୍ତାକର୍ଷକ ଢଙ୍ଗରେ ବିସ୍ଫୋରକ ଆରମ୍ଭ କରିଥିଲେ। ପ୍ରଥମ ୱିକେଟ୍ ପାର୍ଟନରସିପ୍ ବଡ଼ ସ୍କୋର କରିବା ପରେ ସ୍କୋରକୁ ଆଗେଇ ନେଇଥିଲେ କୋହଲି ଏବଂ ଆୟର। ରୋହିତଙ୍କ ବ୍ୟକ୍ତିଗତ ଭାବରେ ମାତ୍ର 29 ବଲରୁ ଚାରୋଟି ଲେଖାଏଁ ଛକା ଏବଂ ଚୌକା ସହାୟତାରେ 47 ରନ୍ କରି ଅର୍ଦ୍ଧଶତକ ବଞ୍ଚିତ ହୋଇଥିଲେ, କିନ୍ତୁ ନିଜ କାମ କରିଯାଇଥିଲେ। ଅନ୍ୟପଟେ ଶୁଭମ ଗିଲ୍ ଚିତ୍ତାକର୍ଷକ ବ୍ୟାଟିଂ ବି ମନଭରି ଉପଭୋଗ କରିଥିଲେ କ୍ରିକେଟ ପ୍ରେମୀ। ଗିଲ୍ ଚିତ୍ତାକର୍ଷକ ଭାବରେ ବ୍ୟାଟିଂ କରି ଶତକ ଅଭିମୁଖେ ଅଗ୍ରଭାଗରେ ହେଉଥିବା ବେଳେ ଆହତ ହୋଇଥିଲେ। ଶେଷରେ ପୁଣି ବ୍ୟାଟିଂ ଆସି ବ୍ୟକ୍ତିଗତ ଭାବେ 64 ବଲରୁ ଆଠଟି ଚୌକା ଏବଂ ତିନୋଟି ଛକା ସହାୟତାରେ 80 ରନ୍ କରି not out ରହିଥିଲେ। ପରେ ବିରାଟ କୋହଲି ଏବଂ ଶ୍ରେୟାସ ଆୟାର ବିସ୍ଫୋରକ ବ୍ୟାଟିଂ କରିଥିଲେ। ବିରାଟ କୋହଲି ବ୍ୟକ୍ତିଗତ ଭାବେ 113 ବଲ୍ ଖେଳି ନଅଟି ଛକା ଏବଂ ଦୁଇଟି ଛକା ସହାୟତାରେ 117 ରନ୍ କରି ଆଉଟ୍ ହୋଇଥିଲେ। ଅନ୍ୟପଟେ ଆୟର ବିଶାଳ ବିଶାଳ ଛକା ମାରି ନିଜ ଫର୍ମକୁ ପ୍ରମାଣିତ କରିଥିଲେ। ଶ୍ରେୟାସ ଆୟର 70 ବଲରୁ ଚାରି ଚୌକା ଏବଂ ଆଠଟି ବିଶାଳ ଛକା ସହାୟତାରେ 115 ରନ୍ କରି ଆଉଟ୍ ହୋଇଥିଲେ। ସୂର୍ଯ୍ୟକୁମାର ଯାଦବ 1 ରନ୍ କରି ଆଉଟ୍ ହୋଇଛନ୍ତି। କେଏଲ ରାହୁଲ 20 ବଲରୁ 39 ରନ୍ କରି not out ଥିଲେ। ନ୍ୟୁଜିଲାଣ୍ଡ ପକ୍ଷରୁ କେବଳ ଟିମ୍ ସାଉଦିଆ ସଫଳତା ପାଇଥିବା ବେଳେ ଅନ୍ୟମାନଙ୍କୁ ପ୍ରହାର କରିଥିଲେ। ଭାରତୀୟ ବ୍ୟାଟର ଟ୍ରେଣ୍ଟ ବୋଲ୍ଟ 10 ଓଭରରେ 86 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିବା ବେଳେ ମିଚେଲ ସାଣ୍ଟନର 10 ଓଭରରେ 51 ରନ୍, ଲକି ଫର୍ଗୁସନ୍ 8 ଓଭରରେ 64 ରନ୍, ରଚିନ ରବୀନ୍ଦ୍ର 7 ଓଭରରେ 60 ରନ୍, ଗ୍ଲେନ୍ ଫିଲିପ୍ସ 5 ଓଭରରେ 33 ରନ୍ ଏବଂ ଟିମ୍ ସାଉଦିଆ 10 ଓଭରରେ 100 ରନ୍ ଦେଇ ତିନୋଟି ସଫଳତା ପାଇଥିଲେ। ରବୀନ୍ଦ୍ର 13 ରନ୍ କରି ଆଉଟ୍ ହୋଇଥିଲା ବେଳେ ଅଧିନାୟକ କେନ୍ ୱିଲିୟମସନ୍ 73 ବଲରୁ 69 ରନ୍ କରି ଆଉଟ୍ ହୋଇଥିଲେ। ଡାରିଲ ମିଚେଲ ଲଢୁଆ ବ୍ୟାଟିଂ କରି ଶତକ ହାସଲ କରିଛନ୍ତି, କିନ୍ତୁ ଦଳକୁ ଜିତାଇ ପାରିନାହାନ୍ତି। ମିଚେଲ ବ୍ୟକ୍ତିଗତ ଭାବରେ 119 ବଲରୁ ନଅଟା ଚୌକା ଏବଂ ସାତ ଛକା ସହାୟତାରେ 134 ରନ୍ କରି ଆଉଟ୍ ହୋଇଥିଲେ। Tom Latham 0 run, Glenn Phillips 41 run, mark Chapman 2 run କରି ଆଉଟ୍ ହୋଇଛନ୍ତି। ଭାରତ ପକ୍ଷରୁ ମହମ୍ମଦ ସାମି ଚମତ୍କାର ବୋଲିଂ କରି ପୁଣି ଭାରତକୁ ବଡ଼ ବିଜୟ ଭେଟି ଦେଇଛନ୍ତି। ଏକାକୀ ସାମି 5 ୱିକେଟ୍ ନେଇଥିବା ବେଳେ ନ୍ୟୁଜିଲାଣ୍ଡ ବ୍ୟାଟିଂ ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ରବୀନ୍ଦ୍ର ଜାଡେଜା 10 ଓଭରରେ 63 ରନ୍ ଦେଇଥିବା ବେଳେ କୁଳଦୀପ ଯାଦବ 10 ଓଭରରେ 66 ରନ୍ ଦେଇ ଗୋଟିଏ ୱିକେଟ୍, ଯଶପ୍ରୀତ ବୁମରା 10 ଓଭରରେ 64 ରନ୍ 1 ୱିକେଟ୍, ମହମ୍ମଦ ସାମି ଘାତକ ବୋଲିଂରେ ୱିକେଟ୍ ନେଇଥିଲେ।